Welcome to Rojalin Shraddha Vlog Videos YouTube channel. Asanto dekhiba Blackbuck Krushnasara Mruga. Krushnasara Mruga hochi Ganjam ra garva aur gaurav. Aska thare Krushnasara Mruga pai treatment center kara jai chhe chalantu buli ke dekhiba
ଜିଲ୍ଲାର କିଛି ଅଞ୍ଚଳରେ ଏମାନେ ଏମିତି ଓପେନ୍ଲି ବୁଲନ୍ତି କୃଷ୍ଣସାର ମୃଗ, ଯେଉଁମାନଙ୍କୁ କି ବିଲ ବାଡ଼ି ଏହିସବୁ ଅଞ୍ଚଳରେ ଏମାନେ ବୁଲନ୍ତି, ଯେଉଁମାନଙ୍କୁ କି ଲୋକମାନେ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସିଛନ୍ତି, ଏଥିପାଇଁ ଗଞ୍ଜାମ ଜିଲ୍ଲାର ଭେଟନୋଇ ଗ୍ରାମ ପ୍ରସିଦ୍ଧ ଲାଭ କରିଛି। ଆସନ୍ତୁ ଦେଖିବା ସେମାନେ କେମିତି ବିଚରଣ କରୁଛନ୍ତି। ଭଳି ବିପଟ।